ହ୍ୟାଲୋ ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବାସୁଦେବ, ସହକାରୀ ଶିକ୍ଷକ, ବୁଟିଆଡିହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ ପୃଥିବୀର ମହାଦେଶ, ଏଥିରେ ଆମେ ଏସିଆ ମହାଦେଶ ସମ୍ପର୍କରେ ଆଲୋଚନା କରିବା। ତୁମେ ଜାଣିଛ, ପୃଥିବୀର ଭୂଭାଗକୁ ସାତୋଟି ମହାଦେଶରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଓ ଅଷ୍ଟ୍ରେଲିଆ। ଏହିପରି ଆମ ପୃଥିବୀରେ ସାତୋଟି ମହାଦେଶ ଅଛି। ସେଥିମଧ୍ୟରୁ ଏସିଆ ମହାଦେଶ ଗୋଟିଏ। ଏସିଆ ମହାଦେଶର କ୍ଷେତ୍ରଫଳ ଓ ଜନସଂଖ୍ୟା ଦୃଷ୍ଟିରୁ ପୃଥିବୀର ବୃହତ୍ତମ ମହାଦେଶ। ଏହା 10 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 80 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 25 ଡିଗ୍ରୀ ପୂର୍ବ ଦ୍ରାଘିମା ଓ 170 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ତେଣୁ ଏହି ମହାଦେଶର ଅଧିକାଂଶ ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଏସିଆ ମହାଦେଶ ଆଫ୍ରିକା ସହିତ ସ୍ଥଳଭାଗ ଦ୍ୱାରା ସଂଯୁକ୍ତ ଥିଲା। ମାତ୍ର ସୁଏଜ୍ କେନାଲ ଖନନ ହେବା ପରଠାରୁ ଏହା ଆଫ୍ରିକାଠାରୁ ସ୍ଥଳଭାଗରେ ବିଚ୍ଛିନ୍ନ ହୋଇଅଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ପ୍ରଶାନ୍ତ ମହାସାଗର, ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣ ପଶ୍ଚିମରେ ଆଫ୍ରିକା ମହାଦେଶ ଏବଂ ପଶ୍ଚିମରେ ୟୁରୋପ ମହାଦେଶ ଅବସ୍ଥିତ। ପିଲାମାନେ, ଏବେ ଆସ, ଏସିଆ ମହାଦେଶର ପ୍ରାକୃତିକ ବିଭାଗ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଭୂପ୍ରକୃତି ଅନୁସାରେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ପର୍ବତମାଳା, ଦକ୍ଷିଣରେ ମାଳଭୂମି ଏବଂ ନଦୀ ଉପତ୍ୟକା ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହା ବ୍ୟତୀତ ଏହାକୁ ଲାଗି ରହିଥିବା ମହାସାଗର ଓ ଉପସାଗରରେ କେତେଗୁଡ଼ିଏ ଦ୍ୱୀପପୁଞ୍ଜ ଅବସ୍ଥିତ। ଏହି ମହାଦେଶର କେନ୍ଦ୍ରଭାଗରେ ଅବସ୍ଥିତ ପାମିର ମାଳଭୂମି ପୃଥିବୀର ଉଚ୍ଚତମ ମାଳଭୂମି। ତେଣୁ ଏହାକୁ ପୃଥିବୀର ଛାତ ବୋଲି କୁହାଯାଏ। ଏହାକୁ ପାମିର ଗ୍ରନ୍ଥି ବୋଲି ମଧ୍ୟ କୁହାଯାଏ, କାରଣ ଏଥିରୁ ଉତ୍ତରକୁ ତିଏନସାନ, ଆଲ୍ଟାଇ, ସ୍ତାନଭେଇ ପ୍ରଭୃତି ପର୍ବତମାଳା, ଉତ୍ତର ପୂର୍ବକୁ କାରାକୋରମ ଓ କ୍ୟୁନଲୁନ୍ ପର୍ବତମାଳା, ପୂର୍ବକୁ ହିମାଳୟ ପର୍ବତମାଳା ଏବଂ ଦକ୍ଷିଣ ପଶ୍ଚିମକୁ ହିନ୍ଦୁକୁଶ ପର୍ବତମାଳା ବିସ୍ତୃତ। ପୃଥିବୀର ସର୍ବୋଚ୍ଚ ଶୃଙ୍ଗଗୁଡ଼ିକ ମଧ୍ୟରୁ ଏଭରେଷ୍ଟ ଶୃଙ୍ଗ ହିମାଳୟ ପର୍ବତରେ ଏବଂ କେ2 କିମ୍ବା ଗଡୱିନ୍ ଅଷ୍ଟିନ୍ କାରାକୋରମ ପର୍ବତ ଉପରେ ଅବସ୍ଥିତ। ଏହାପରେ ଆସ, ଆମେ ଏସିଆ ମହାଦେଶର ନଦୀଗୁଡ଼ିକ ବିଷୟରେ ଜାଣିବା। ଅନେକ ନଦୀ ଏସିଆ ମହାଦେଶର ବିଭିନ୍ନ ଦିଗରେ ପ୍ରବାହିତ ହୋଇ ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ସୁମେରୁ ମହାସାଗରରେ ପଡ଼ିଛନ୍ତି। ସେଗୁଡ଼ିକ ମଧ୍ୟରୁ ମୁଖ୍ୟ ନଦୀଗୁଡ଼ିକ ହେଲେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଇରାବତୀ, ମେକଙ୍ଗ, ସାଲଉଇନ୍, ହ୍ୱାଙ୍ଗହୋ, ୟାଂସିକିଆଁ, ଓବ୍, ଇନାସି, ଲେନା, ୟୁଫ୍ରେଟିସ୍, ଟାଇଗ୍ରିସ୍, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି। ଅଧିକାଂଶ ନଦୀଗୁଡ଼ିକର ଉପତ୍ୟକା ଓ ତ୍ରିକୋଣଭୂମି ଅଞ୍ଚଳ ଶସ୍ୟ ଶ୍ୟାମଳା ଓ ଘନ ଜନବସତିପୂର୍ଣ୍ଣ। ପିଲାମାନେ, ଆସ, ଏବେ ଆମେ ଏସିଆ ମହାଦେଶର ଜଳବାୟୁ ସମ୍ବନ୍ଧରେ ଆଲୋଚନା କରିବା। ଏସିଆ ମହାଦେଶର ଜଳବାୟୁ ଏହାର ବିଶାଳ ଆକାର, ବିସ୍ତୃତି ଓ ଭୂପ୍ରକୃତି ଦ୍ୱାରା ପ୍ରଭାବିତ ହୋଇଥାଏ। ଶୀତ ଋତୁରେ ଏହାର ଆଭ୍ୟନ୍ତରୀଣ ଅଞ୍ଚଳରେ ଭୀଷଣ ଶୀତ ପଡ଼େ। ତାପମାତ୍ରା ହିମାଙ୍କର ନିମ୍ନକୁ ଚାଲିଯାଏ। ଜଳ ଯେଉଁ ତାପମାତ୍ରାରେ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ କୁହାଯାଏ। ଏସିଆର ଦକ୍ଷିଣାଂଶ ବିଷୁବରେଖା ଏବଂ କର୍କଟକ୍ରାନ୍ତି ନିକଟରେ ଥିବାରୁ ଗ୍ରୀଷ୍ମ ଋତୁରେ ଏହି ଅଞ୍ଚଳରେ ଭୀଷଣ ଗରମ ପଡ଼େ। ଗ୍ରୀଷ୍ମ ଋତୁରେ ଏହାର ଅଧିକାଂଶ ଭାଗ ମୌସୁମୀ ବାୟୁ ଦ୍ୱାରା ପୁଷ୍ଟି ପାଏ। ଏସିଆ ମହାଦେଶର ବିଶାଳ ଆକାର, ବିସ୍ତୃତି ଏବଂ ଭୂପ୍ରକୃତି ଇତ୍ୟାଦି ଭୌଗୋଳିକ କାରଣ ଯୋଗୁଁ ଅତ୍ୟଧିକ ତାପମାତ୍ରା, ଅଧିକ ବୃଷ୍ଟି, ନିମ୍ନ ତାପମାତ୍ରା, ବୃଷ୍ଟିହୀନ ଅଞ୍ଚଳ ଇତ୍ୟାଦି ଏସିଆ ମହାଦେଶର ବିଭିନ୍ନ ଅଂଶରେ ଦେଖାଯାଇଥାଏ। ବୃଷ୍ଟିହୀନ ଅଞ୍ଚଳରେ ଦେଖାଯାଉଥିବା ମରୁଭୂମି ମଧ୍ୟରୁ ଆରବ ମରୁଭୂମି, ଥର୍ ମରୁଭୂମି, ଗୋବି ମରୁଭୂମି ଇତ୍ୟାଦି ରହିଛି। ବିଭିନ୍ନ ଧର୍ମାବଲମ୍ବୀ, ବିଭିନ୍ନ ଭାଷାଭାଷୀ ଓ ବେଶ ପୋଷାକ ପିନ୍ଧୁଥିବା ଲୋକ ଏସିଆ ମହାଦେଶରେ ବାସ କରିଥାନ୍ତି। ତେଣୁ ଏସିଆକୁ ଏକ ବୈଚିତ୍ର୍ୟମୟ ମହାଦେଶ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ ଏସିଆ ମହାଦେଶର ପ୍ରାକୃତିକ ବିଭାଗ ସବୁ ଆଲୋଚନା କଲେ, ଯେଉଁଥିରେ ଆମେ ତାହାର ଅବସ୍ଥିତି, ଭୂପ୍ରକୃତି, ନଦ ନଦୀ ଆଉ ଜଳବାୟୁ ସମ୍ବନ୍ଧରେ ଆଲୋଚନା କଲେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।